ମକର ସଂକ୍ରାନ୍ତି ଦିନ ପିନ୍ଧି ଦିଅନ୍ତୁ ନିଜର ଗଳାରେ ଏହି ଗଛର ଚେରକୁ, ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ବନିଯିବେ କୋଟିପତି। ଯେଉଁ କ୍ଷେତ୍ରକୁ ବି ଯିବେ ସେଠାରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବନ୍ଧୁମାନେ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଅଛି କି? କେତେକ ଏମିତି ବୃକ୍ଷଲତା ହୋଇଥାନ୍ତି ଯେଉଁମାନଙ୍କୁ କି ବହୁତ ଶୁଭ ଏବଂ ପବିତ୍ର ମାନାଯାଇଥାଏ, ଆଉ କେତେକ ଏମିତି ବୃକ୍ଷଲତା ହୋଇଥାନ୍ତି ଯିଏକି ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ଅଟେ କି ବୃକ୍ଷଲତାର ଲୋକମାନେ ନା କେବଳ ପୂଜାପାଠ କରିଥାନ୍ତି, ବରଂ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହା କେତେ ପ୍ରକାରର ବୀମାରୀକୁ ଠିକ୍ କରିଥାଏ ଏବଂ ବେଦ ପୁରାଣରେ ମଧ୍ୟ କେତେ ପ୍ରକାରର ବୃକ୍ଷଲତାମାନଙ୍କର ଉଲ୍ଲେଖ ରହିଅଛି, ଯେମିତିକି ତୁଳସୀର ଗଛ, ଉସ୍ତ ଗଛ, ବର ଗଛ, ଏମାନଙ୍କର ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ। ବନ୍ଧୁମାନେ, ଯଦି ଆପଣ ଦେଖିଥିବେ ଆମେ ସମସ୍ତେ ଉସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି, ଆମେ ଉସ୍ତ ଗଛର ପୂଜା କ'ଣ ପାଇଁ କରିବା ଦରକାର? ବଟ ସାବିତ୍ରୀ ଯେଉଁମାନେ ବ୍ରତ ରଖିଥାନ୍ତି, ମାଆ ଭଉଣୀମାନେ ଉସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି? କାହିଁକିନା ବୃକ୍ଷଲତାରେ କିଛି ଏମିତି ଅଲୌକିକ ଚମତ୍କାରୀ ଶକ୍ତି ରହିଥାଏ ଯାହାର ପ୍ରଭାବରେ କମ୍ ସମୟରେ ଆପଣଙ୍କୁ ଭଲର ପ୍ରଭାବ ଦେଖିବାକୁ ମିଳିଥାଏ। ତ ଆଜି ମୁଁ ଆପଣଙ୍କୁ ମକର ସଂକ୍ରାନ୍ତି ଦିନ ତାବିଜରେ ଭରି କରି ପିନ୍ଧିଦେବେ ଏହି ଗଛର ଚେରକୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଭାଗ୍ୟର ତାଲା ଖୋଲିଯିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଏହି ଯେଉଁ ମକର ସଂକ୍ରାନ୍ତି ହୋଇଥାଏ ଏହି ସମୟ ମଧ୍ୟରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ସବୁଠାରୁ ଭଲ ସମୟ ବୋଲି ମାନାଯାଇଥାଏ। ଯେଉଁ ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଧନଧାନ୍ୟ କାମନାରେ ଥାଉ ସମୃଦ୍ଧି ପାଇବାକୁ ଚାହୁଁଛନ୍ତି, ଆରୋଗ୍ୟର ପ୍ରାପ୍ତି କରିବାକୁ ଚାହୁଁଥାନ୍ତି, ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କର ଭାଗ୍ୟରୁ ଦୁର୍ଭାଗ୍ୟ ଦୂର ହୋଇଯାଇଥାଉ ଏବଂ ଆପଣଙ୍କୁ ଭଲ ଭାଗ୍ୟର ପ୍ରାପ୍ତି ହେଉ, ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେଉ, ତେବେ ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ମକର ସଂକ୍ରାନ୍ତିରେ ଧାରଣ କରାଯାଉଥିବା ପାଞ୍ଚଗୋଟି ଚେର ବିଷୟରେ କହିବି। ଏହି ପାଞ୍ଚଟି ଚେର ମଧ୍ୟରୁ କୌଣସି ଗୋଟିଏ ଚେର ଅବଶ୍ୟ ଧାରଣ କରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବୃକ୍ଷଲତା ମଧ୍ୟରେ ବହୁତ ବେଶୀ ଚମତ୍କାରୀ ଶକ୍ତି ରହିଥାଏ, ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଆମେମାନେ ଜୀବନକାଳ ମଧ୍ୟରେ କେତେ ସବୁ ବୃକ୍ଷଲତାଙ୍କୁ ପ୍ରୟୋଗ କରି କେତେ ସବୁ କଠିନରୁ କଠିନ ରୋଗକୁ ଠିକ୍ କରିଥାଉ। ସେଥିପାଇଁ ଯେଉଁ ବୃକ୍ଷଲତା ହୋଇଥାନ୍ତି କେଉଁଠି ନା କେଉଁଠି ଧାର୍ମିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମକୁ ଫାଇଦା ପହଞ୍ଚାଇଥାଏ। ସର୍ବପ୍ରଥମେ ତ ଆପଣ ଏହି ମକର ସଂକ୍ରାନ୍ତି ଦିନ ଏହି ବୃକ୍ଷଲତା ଗୁଡ଼ିକର ଚେରକୁ ନେଇ ଆସନ୍ତୁ ଏବଂ ପୂଜା କରି ଆପଣ ଏହାକୁ ଧାରଣ କରିପାରିବେ। ଆପଣଙ୍କୁ ସେହି ସମସ୍ତ ଜିନିଷ ପ୍ରାପ୍ତି ହେବ ଯେଉଁ ଜିନିଷ ଆପଣ ପ୍ରାପ୍ତି କରିବାକୁ ମନରେ ଚାହୁଁଛନ୍ତି। ତ ଏବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କି କେଉଁ ବୃକ୍ଷର ଚେରକୁ ଆମେ ଆଣି ମକର ସଂକ୍ରାନ୍ତି ଦିନ ଧାରଣ କରିବା ଦରକାର। ସର୍ବପ୍ରଥମେ ଆପଣଙ୍କୁ ଚମେଲିର ଚେର ଆଣିବା ଦରକାର। ଚମେଲି ଗଛ ଚେରର ଫାଇଦା ଆପଣଙ୍କୁ ବତାଇବାକୁ ଚାହିଁବି। ଚମେଲିର ମୂଳରେ ବା ଚେରରେ ଦୈବୀ ଶକ୍ତିମାନଙ୍କର ବାସ ହୋଇଥାଏ। ଆପଣ ଦେଖିଥିବେ ଚମେଲିର ଯେଉଁ ତେଲ ଥାଏ ତାହା ପ୍ରଭୁ ହନୁମାନ ମହାରାଜଙ୍କୁ ସମର୍ପିତ ହୋଇଥାଏ, ଏଥିରେ ହନୁମାନ ମହାରାଜଙ୍କର ଦୈବୀ ଶକ୍ତି ରହିଥାଏ। ଯେଉଁ ଲୋକ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ମନ୍ତ୍ରକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ଚମେଲିର ଯେଉଁ ଚେର ହୋଇଥାଏ ଏହାକୁ ଅବଶ୍ୟ ଆଣିବା ଉଚିତ। ଚମେଲିର ଯେଉଁ ଚେର ହୋଇଥାଏ ଏହାକୁ ମକର ସଂକ୍ରାନ୍ତି ଦିନ ନେଇ ଆସନ୍ତୁ ଏବଂ ଏହାକୁ ପୂଜା କରି ଏହାକୁ ଚାନ୍ଦିର ତାବିଜରେ ପୁରାଇ କିମ୍ବା ତମ୍ବାର ତାବିଜରେ ପୁରାଇ ଏହାକୁ ଧାରଣ କରନ୍ତୁ। ଆପଣ ମକର ସଂକ୍ରାନ୍ତି ଦିନ ଏହାକୁ ଧାରଣ କରନ୍ତୁ ତ ଏହାଦ୍ୱାରା ଦୈବୀ ଶକ୍ତିର ପ୍ରାପ୍ତି ହୋଇଥାଏ, ଅଲୌକିକ ଶକ୍ତିର ପ୍ରାପ୍ତି ହୋଇଥାଏ, ପ୍ରଭୁ ହନୁମାନ ମହାରାଜଙ୍କର କୃପା ବର୍ଷା ହୋଇଥାଏ, ଆପଣ ସର୍ବଦା ନିରୋଗ ରହିଥାନ୍ତି। ଦ୍ୱିତୀୟରେ ଅପମାର୍ଗ ଗଛ, ଏହାକୁ କେତେ ଜାଗାରେ ଗୁଗୁଚିଆ ନାମରେ ମଧ୍ୟ ଜଣାଯାଏ, ଆପଣଙ୍କ ଏରିଆରେ ଏହି ଗଛକୁ କେଉଁ ନାମରେ ଜଣାଯାଏ ଆମକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହାକୁ ଅପମାର୍ଗ କ'ଣ ପାଇଁ କୁହାଯାଏ ନା ଏହାର ଯେଉଁ ବୀଜ ହୋଇଥାଏ ଏହାର ଓଲଟା ରହିଥାନ୍ତି, ଏଥିପାଇଁ ଏହାକୁ ଅପମାର୍ଗ ବୋଲି କହିଥାନ୍ତି, ଅର୍ଥାତ୍ ଏହା ଦୁନିଆଠୁ ଓଲଟା ଚାଲିଥାଏ। ଅପମାର୍ଗର ସନ୍ଥ ମହାତ୍ମା ଲୋକ ସବୁଠାରୁ ଅଧିକ ପ୍ରୟୋଗ କରିଥାନ୍ତି। ଅପମାର୍ଗ ଯେଉଁ ହୋଇଥାଏ ଏହାର ବୀଜର କ୍ଷୀରି ବନାଇ କରି ଖାଇବା ଦ୍ୱାରା
30 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ସେଥିପାଇଁ ଏହାକୁ ସନ୍ଥ ମହାତ୍ମାମାନେ ଏହାର ବୀଜର କ୍ଷୀରି ବନାଇକରି ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ତ ଏହାକୁ କେବେ ପିନ୍ଧିବା ଦରକାର, କେମିତି ଧାରଣ କରିବା ଦରକାର, କ'ଣ କରିବେ ନା, ମକର ସଂକ୍ରାନ୍ତି ଦିନ ଏହାକୁ ଆପଣ ଧାରଣ କରିପାରିବେ। ଏହାକୁ ଧାରଣ କରିବା ପରେ ଏହା ଆପଣଙ୍କର ଶତ୍ରୁମାନଙ୍କର ନାଶ କରିଥାଏ। ଏକ ଖାସ୍ କଥା, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି କି ସମସ୍ତ ଲୋକ ତାଙ୍କୁ ଦେଖିକରି ସମୂହିତ ହୋଇଯାଆନ୍ତୁ, କେବଳ ତାଙ୍କର ହିଁ କଥା ମାନନ୍ତୁ, ତ ଏମିତି ବ୍ୟକ୍ତି ଅପମାର୍ଗର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହାର ଚେରକୁ ଧାରଣ କରିବା ପରେ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ ଏବଂ ଆପଣଙ୍କର ଭାଗ୍ୟର ତାଲା ଖୋଲିଯାଇଥାଏ। ଆପଣ ଯେଉଁଠାକୁ ବି ଯାଆନ୍ତୁ, ଲୋକମାନେ ଆପଣଙ୍କୁ ଦେଖିକରି ଆକର୍ଷଣ ହେବେ, ଆପଣଙ୍କର ବଶୀଭୂତ ହୋଇଯିବେ। ତ ଏହାକୁ ଆପଣ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କର ପୀଡ଼ା ହୋଇଥାଏ ତାହା ତତ୍କାଳ ଦୂର ହୋଇଥାଏ, ଯେମିତିକି ଶନି ପୀଡ଼ା, ରାହୁକେତୁ ଦଶା, ତୃତୀୟରେ ପରଗଛର ଜଟା। ଏହା ଆପଣଙ୍କର ଭାଗ୍ୟର ତାଲା ଖୋଲିଥାଏ, ରାତାରାତି ଆପଣଙ୍କର ଭାଗ୍ୟକୁ ଚମକେଇଥାଏ। ବରଗଛର ଯେଉଁ ଜଟ ଥାଏ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାକୁ ବହୁତ ହିଁ ପବିତ୍ର ମାନାଯାଇଥାଏ ଏବଂ ଆମର ହିନ୍ଦୁ ଧର୍ମରେ ବରଗଛକୁ ଦେବବୃକ୍ଷ ବୋଲି ମାନାଯାଇଥାଏ। ଦେବବୃକ୍ଷ କ'ଣ ପାଇଁ କୁହାଯାଇଥାଏ, କାହିଁକିନା ବଟ ସାବିତ୍ରୀ ଦିନ ଆପଣ ନିଶ୍ଚୟ ଦେଖିଥିବେ ଏହି ବରଗଛର ପୂଜା ହୋଇଥାଏ। ଯେଉଁ ବରଗଛ ଥାଏ ସେଥିରେ ସମସ୍ତ ଦେବୀ ଦେବତାଙ୍କର ଶକ୍ତି ସମହିତ ରହିଥାଏ। ବରଗଛରେ ପିତୃପୁରୁଷଙ୍କର ମଧ୍ୟ ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତ ଆପଣ ଯଦି ଆପଣଙ୍କର ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ମକର ସଂକ୍ରାନ୍ତି ଦିନ ଆପଣ ଛୋଟ ଖଣ୍ଡ ବରଗଛର ଜଟା ନେଇ ଆସନ୍ତୁ। ବରଗଛର ଜଟା ଆପଣ ଅବଶ୍ୟ ଧାରଣ କରିବେ। ବରଗଛର ଜଟା ଧାରଣ କରିବା ପରେ ଆପଣଙ୍କୁ 20-25 ଚମତ୍କାରୀ ଫାଇଦା ମିଳିଥାଏ, ଯାହାକି ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ବତାଇବି। ଚତୁର୍ଥରେ ଧଳା ଅରଖ ଗଛର ଚେର। ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କର ସ୍ୱରୂପ ବୋଲି ମାନାଯାଏ। ଯେଉଁ 11.5 ବର୍ଷର ପୁରୁଣା ଧଳା ଅରଖ ଗଛର ମୂଳ ହୋଇଥାଏ ତାହା ଭଗବାନ ଗଣେଶଙ୍କର ଶୁଣ୍ଢର ଆକୃତି ନେଇଯାଇଥାଏ। ଭଗବାନ ଗଣେଶଙ୍କୁ ରିଦ୍ଧିସିଦ୍ଧି ଶୁଭଲାଭର ସ୍ୱାମୀ ବୋଲି କୁହାଯାଇଥାଏ। ତ ଯଦି ଆପଣ ରିଦ୍ଧିସିଦ୍ଧି ଶୁଭଲାଭ ଧନ ବୈଭବ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ତ ଅରଖ ଗଛର ଚେର ମକର ସଂକ୍ରାନ୍ତି ଦିନ ନେଇ ଆସନ୍ତୁ। ଏହାକୁ ପୂଜା କରିବା ପରେ ଏହାକୁ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ବେଶୀ ଲାଭପ୍ରାପ୍ତି ହୋଇଥାଏ। ଅରଖ ଗଛକୁ ଭଗବାନ ଗଣେଶଙ୍କର ସ୍ୱରୂପ ବୋଲି କୁହାଯାଏ ଏବଂ ଅରଖ ଚେର ଧାରଣ କରିବା ପରେ ନବଗ୍ରହଙ୍କର ପୀଡ଼ା ଦୂର ହୋଇଥାଏ, ଖାସ୍ କରି ବୁଧ ଗ୍ରହଙ୍କର ପୀଡ଼ା ଦୂର ହୋଇଥାଏ। ଶେଷରେ ଅପରାଜିତା। ଅପରାଜିତା କ'ଣ ପାଇଁ ଧାରଣ କରିବା ଦରକାର, ଯେଉଁ ଅପରାଜିତା ଗଛ ହୋଇଥାଏ ଏହାର ପୁଷ୍ପ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତାର ପୁଷ୍ପ ମା ଲକ୍ଷ୍ମୀଙ୍କୁ ବହୁତ ବେଶୀ ପସନ୍ଦ ଅଟେ ଏବଂ ଅଧିକତର ଯଦି ଲକ୍ଷ୍ମୀ ପୂଜାରେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅପରାଜିତା ଗଛର ଚେରକୁ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ପୁରାଇ ଧାରଣ କରିପାରିବେ। ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଭାଗ୍ୟର କବାଟ ଖୋଲିଯାଇଥାଏ। ଚାକିରି ଦରକାର ଯଦି ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାନନ୍ତୁ ଅବା ନ ମାନନ୍ତୁ, ଧର୍ମ ନିଜ ଜାଗାରେ ଅଛି, ଜଡ଼ିବୁଟି ଶକ୍ତି ନିଜ ଜାଗାରେ ଅଛି। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଜଡ଼ିବୁଟି ଶକ୍ତି ତାହା ଅଲଗା ମହତ୍ତ୍ୱ ରହିଥାଏ। ମଣିଷର ବିଶ୍ୱାସ ରଖିବା ବହୁତ ଜରୁରୀ ହୋଇଥାଏ। ଯେଉଁ ଲୋକ ମାନିଥାନ୍ତି ସେମାନଙ୍କ ପାଇଁ ଭଗବାନ ଅଛନ୍ତି, ଯେଉଁ ଲୋକ ମାନନ୍ତି ନାହିଁ ତ ପଥର ଭାବିଥାନ୍ତି, ମାନେ କି ଭଗବାନ ଆପଣଙ୍କର ସାମ୍ନାରେ ବି ଛିଡ଼ା ହୋଇ ପଡ଼ିଲେ ବି ତଥାପି ବି ପଥର ତୁଲ୍ୟ ଅଟନ୍ତି। ଯଦି ଆପଣ ଭଗବାନଙ୍କୁ ମାନିଥାନ୍ତି ତ ପଥର ବି ଆପଣଙ୍କ ପାଇଁ ଭଗବାନ ଯେମିତି ପୂଜନୀୟ ହୋଇଯାଇଥାଏ। ମୁଁ ଆପଣଙ୍କୁ ଯେତେ ବି ଜଡ଼ିବୁଟି ବିଷୟରେ କହିଲି, ଯଦି ଆପଣଙ୍କର ବିଶ୍ୱାସ ଅଛି ତେବେ ଯାଇ ଏହା ଆପଣଙ୍କୁ ଭଲ ପରିଣାମ ଦେଇଥାଏ। ତେବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଏହି ଚେର ଆପଣ ଅବଶ୍ୟ ଧାରଣ କରନ୍ତୁ। ସର୍ବଦା ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ ଏହି ଚେର ଏବଂ ସର୍ବଦା ଆପଣଙ୍କର ସାଥ ଦେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।